କୁବେର ବାବୁଙ୍କ ଅମାପ ସମ୍ପତ୍ତି, ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା, ମାଳ ମାଳ ମୋବାଇଲ, ଆଖି ଖୁସି ହେଲା ଭଳି ସମ୍ପତ୍ତି। ଆଜି ଗୋଟିଏ ଦିନରେ ତିନି ସରକାରୀ ବାବୁ ଭିଜିଲାନ୍ସ ପଞ୍ଝାରେ। ଘରର ଇଣ୍ଟେରିୟର ଡିଜାଇନ୍ ଦେଖି ତାଜୁବ ଭିଜିଲାନ୍ସ। କୁବେର ସରକାରୀ ବାବୁଙ୍କର ଉଭା ଯେତିକି କୋତା ବି ସେତିକି। ଭିଜିଲାନ୍ସ ଚଢ଼ାଉ ଭୟରେ ପଡ଼ୋଶୀ ଛାତ ଉପରେ ଫିଙ୍ଗି ଦେଲେ 10 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗ। ଇଏ ହେଉଛନ୍ତି ଓଡ଼ିଶା ଷ୍ଟେଟ୍ ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ସୁବାଷ ଚନ୍ଦ୍ର ପଣ୍ଡା। ଏକକାଳୀନ 4ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଆଇଗିଣିଆ ମହାଦେବନଗରର 3 ମହଲା ଘର, ମଞ୍ଚେଶ୍ୱର ବରିମୁଣ୍ଡର 2 ମହଲା ଘର ସମେତ ବ୍ରହ୍ମପୁର ଅଫିସ ଏବଂ ଭଡ଼ା ଘରେ ରେଡ୍ କରିଛି ଭିଜିଲାନ୍ସ। ରେଡ୍ ସମୟରେ ଜଣାପଡ଼ିଛି ବାବୁ ଜଣଙ୍କ ସେୟାର ବଜାରରେ ନିବେଶ କରିଛନ୍ତି 79,53,694 ଟଙ୍କା, 25,48,699 ଟଙ୍କାର ବ୍ୟାଙ୍କ ଜମା, ଝିଅ ପାଠପଢ଼ାରେ ଖର୍ଚ୍ଚ କରିଛନ୍ତି 14,89,200 ଟଙ୍କା, 25,64,800 ଟଙ୍କା ଇନ୍ସୁରାନ୍ସ ମଧ୍ୟ ଠାବ ହୋଇଛି। ଭୁବନେଶ୍ୱରର ପ୍ରାଇମ ଲୋକେସନରେ 4ଟି ପ୍ଲଟ, ଘରୁ ମିଳିଛି ନଗଦ 13 ଲକ୍ଷ ଟଙ୍କା। ପୋଲିସ ହାଉସିଂ ବୋର୍ଡ କର୍ପୋରେସନର DGM ସୁବାଷ ଚନ୍ଦ୍ର ପଣ୍ଡାଙ୍କର ଏକକାଳୀନ 4ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ତାଙ୍କ ଘରୁ ମିଳିଛି 13 ଲକ୍ଷ ନଗଦ ଟଙ୍କା, KGA ସୁନା ଏବଂ ବେନାମୀ କାର। ତେବେ ବାବୁଙ୍କର ଘରର ଇଣ୍ଟେରିୟର ଡିଜାଇନ୍ ଦେଖି ଭିଜିଲାନ୍ସ ଟିମ୍ ତାଜୁବ ହୋଇଯାଇଥିଲା। ଇଏ ହେଉଛନ୍ତି ଢେଙ୍କାନାଳ କାମାକ୍ଷାନଗରର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ। ଭୁବନେଶ୍ୱର, ଢେଙ୍କାନାଳ, ଭଦ୍ରକ ଏବଂ ମୟୂରଭଞ୍ଜର 10ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ରେଡ୍ ସମୟରେ ଘରୁ ମିଳିଛି ନଗଦ 1,48,680 ଟଙ୍କା, 250 ଗ୍ରାମର ସୁନା ଅଳଙ୍କାର, ଗୋଟିଏ ଦୁଇଚକିଆ ଗାଡ଼ି। ଭୁବନେଶ୍ୱର, ଭଦ୍ରକ ଏବଂ ପିପିଲି ଅଞ୍ଚଳରେ 13ଟି ପ୍ଲଟ୍ ରହିଛି। ସେପଟେ ଜଣେ ପ୍ରସୂତିଙ୍କ ଠାରୁ 6,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଛନ୍ତି ଭବାନୀପାଟଣା କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଅଶୋକ କୁମାର ଦାସ। ଏକକାଳୀନ 4ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଦୁର୍ନୀତି ଓ ଲାଞ୍ଚଖୋର ଅଫିସରଙ୍କ ଉପରେ ବଢ଼ି ଚାଲିଛି ଭିଜିଲାନ୍ସ ଛାଟ। ଜଣଙ୍କ ପରେ ଜଣେ କୁବେର ସରକାରୀ ବାବୁ ପଡ଼ୁଛନ୍ତି ଭିଜିଲାନ୍ସ ଜାଲରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ନିରୋଜ ରାଠୋରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକ, ଭବାନୀପାଟଣାରୁ ଭାରତ ବିଶି, ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।